ଆପଣ ନିଶ୍ଚିନ୍ତ ଭିନ୍ନକ୍ଷମଙ୍କୁ ଦେଖିଥିବେ, କିନ୍ତୁ ଆଜି ଆମେ ଏମିତି ଜଣେ ଭିନ୍ନକ୍ଷମକୁ ଆପଣଙ୍କ ସାମ୍ନାକୁ ଆଣିଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆଉଁରି ଗ୍ରାମ ପଞ୍ଚାୟତର ବଳଭଦ୍ରପୁରର ଶ୍ରୀକ୍ଷେତ୍ର ସାହୁ। ମଣିଷଟିଏ ଦେଖିଲେ ପ୍ରାୟ ସମସ୍ତଙ୍କ ମନରେ ଆସିଥାଏ ସେ ଜଣେ ଅସହାୟ ଆଉ ଅକ୍ଷମ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଯିଏ ଭିନ୍ନ ସିଏ ବି ସକ୍ଷମ, ତେଣୁ ସେ ଭିନ୍ନକ୍ଷମ। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା ଶ୍ରୀକ୍ଷେତ୍ରଙ୍କ ପାଖରେ। ଶ୍ରୀକ୍ଷେତ୍ର କ'ଣ କହୁଛନ୍ତି, ଟିକିଏ ଭଲ କରି ଶୁଣନ୍ତୁ। ତ ଏଇ ସେବା, ଏ ଯେଉଁ ସମାଜ ସେବା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ କରିବି। ଏହା ହିଁ ମୋର ବାଧା ରହିବ। ଯେତିକି ରୋଜଗାର କରେ, ସେତିକି ମୁଁ 90% ମୋର, 100% ରୋଜଗାର ହେଉଛି, 90% ମୁଁ ସମାଜ ସେବାରେ ହିଁ ନିୟୋଜିତ କରୁଛି ନିଜକୁ। ଭଗବାନ ତାଙ୍କୁ ସିନା ଶାରୀରିକ ଅକ୍ଷମ କରିଛନ୍ତି, କିନ୍ତୁ ତାଙ୍କ ଦୃଢ଼ ମାନସିକତା ଆଗରେ ହାର ମାନିଛନ୍ତି ଖୋଦ୍ ଭଗବାନ। ଏ ହେଉଛନ୍ତି ମାଧବ ଚନ୍ଦ୍ର ସାହୁ ଓ ସୁମିତ୍ରା ସାହୁଙ୍କ ଏକମାତ୍ର ପୁଅ ଶ୍ରୀକ୍ଷେତ୍ର ସାହୁ। ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍, କିନ୍ତୁ ଜନ୍ମରୁ ସେ ଭିନ୍ନକ୍ଷମ। ତାଙ୍କ ବାପା ମା ତାଙ୍କୁ ଭଲ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଶେଷରେ ବିଫଳ ହୋଇଛନ୍ତି। ଶ୍ରୀକ୍ଷେତ୍ର କିନ୍ତୁ ତାଙ୍କ ଦୃଢ଼ ମାନସିକତା ଏବଂ ମହତ୍ କାର୍ଯ୍ୟ ପାଇଁ ଆଜି ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ବର୍ତ୍ତମାନ ସେ ଏକ ପତଞ୍ଜଳି ଷ୍ଟୋରରେ କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି। ମାସକୁ ସେ ସେଥିପାଇଁ 4000 ପାଉଛନ୍ତି। ସବୁଠୁ ବଡ଼ କଥା ହେଲା, ସେ 4000ରୁ ସମାଜର ମଙ୍ଗଳ କାର୍ଯ୍ୟ ପାଇଁ ସେ 3000 ଟଙ୍କା ଦାନ କରିଦେଉଛନ୍ତି। ଶୁଣନ୍ତୁ ଖୋଦ୍ ସେହି କମ୍ପ୍ୟୁଟର ଦୋକାନର ମାଲିକ କ'ଣ କହୁଛନ୍ତି। କ୍ଷେତ୍ର ସାହୁ ଜଣେ ଦିବ୍ୟାଙ୍ଗ କାମ କରୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ? ସେ ତ ମୁଁ ତ ତାକୁ ମାନେ ମୋର କର୍ମଚାରୀ ହିସାବରେ ମୁଁ ଭାବେ ନା, ମୁଁ ତାକୁ ପୁଅ ହିସାବରେ ବି ଗ୍ରହଣ କରିନେଇଛି। ସେ ଆସିକି 4-5 ବର୍ଷ ହେଲା ଏଠି କାମ କରୁଛି। ପ୍ରଥମରୁ 2000 କାମ କରି ବର୍ତ୍ତମାନ 4000 ଟଙ୍କାରେ ସେ କାମ କରୁଛି। ଏଇଠି ମଧ୍ୟ ତା'ର ସେବା, ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଏ, କାହିଁକି ନା ପିଲାଟି ଘରକୁ ଯାଇପାରିବନି ବୋଲି, ପାଖରେ ହେଲେ ବି ଘର, ସେ ଘରକୁ ଯାଇପାରେ ନା। ମୁଁ ତାକୁ ଏଠି ଭୋଜନ ବ୍ୟବସ୍ଥା କରି ତା'ର ସମସ୍ତ ଦାୟିତ୍ୱ ବି ନିଆଯାଇଛି। ବାର୍ଷିକ ଯାହା କପଡ଼ାପତ୍ର ବି ବ୍ୟବସ୍ଥା ବି କରାଯାଏ। ଆଉ ତା ଭିତରେ ଏଇ ଯେଉଁ ସୋସିଆଲ ୱାର୍କ କରିବାର ଯେଉଁ ଜ୍ଞାନ ବା ଦକ୍ଷତା, ମୁଁ ବେଳୁରୁ ବି ଜାଣିଛି, କିନ୍ତୁ ଏବେ ତାର ଯେଉଁ ଇନ୍ସପାୟାର ବା କାମ କରିବା ଯେଉଁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ନ୍ୟୁଜ୍ ପେପରରେ, ଗଣମାଧ୍ୟମ ମାଧ୍ୟମରେ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ସିଏ ଏଠୁ କ'ଣ କିଛି ଅର୍ଥ ପାଉଛି, ସାମାନ୍ୟ ଅର୍ଥ, ଯେଉଁଟାକି ପରିବାର ଚଳେଇବା କଷ୍ଟକର। କିନ୍ତୁ ତା ଭିତରେ ସିଏ ଯାଇକି ଗାଁ ଗାଁ ବୁଲି ଡ୍ୟୁଟି ଠିକ୍ ସମୟରେ ଡ୍ୟୁଟି ଆସି, ଏଠି ଡ୍ୟୁଟି ସାରି ରାତି 5ଟା, 6ଟା, 7ଟା, 10ଟା ପର୍ଯ୍ୟନ୍ତ ବି ସେ ୱାର୍କ କରୁଛି ଏବଂ ସକାଳ ସମୟରେ ମଧ୍ୟ ଗାଁ ଗାଁ ବୁଲିକି ଯାଇକି ଆମେ ନ୍ୟୁଜ୍ ପେପର ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ। ସେ ସାଧାରଣ ଲୋକ, ଅତି ଗରିବ ଲୋକ, ସେ କୌଣସି ମୁଁ ଦେଖିନି ଯେ ଦକ୍ଷତା ଥିବା ଲୋକଙ୍କ ପାଖକୁ ଯାଇକି ସେ ପହଞ୍ଚୁଛି। ନିମ୍ନମାନର ଲୋକ, ଯିଏକି ଅବହେଳିତ ହେଉଛନ୍ତି ଏଇ ଯେଉଁ କଥାକଥିତ ରାଜନୈତିକ ଲୋକଙ୍କ ଦ୍ୱାରା, ସେଇ ଲୋକଙ୍କ ପାଖକୁ ସେ ଯାଇକି ପହଞ୍ଚି ତାଙ୍କର ସେବା କରୁଛି। ଆମେ ମଧ୍ୟ ଏଠି 15-20 ବର୍ଷ ହେଲା ଯୋଗର ଯେଉଁ ଶିବିର ପ୍ରତିଦିନ ବି ଆମେ ପ୍ରାଥମିକ ବିଦ୍ୟାଳୟରେ କରୁଛୁ, ଆଜି ପର୍ଯ୍ୟନ୍ତ ନିଃଶୁଳ୍କ କରୁଛୁ। ସିଏ ବି ମଧ୍ୟ ତା ଦେହରେ ଭାଗିଦାରୀ ଅଛି। ଆଉ ମୁଁ ଭାବୁଛି ତାର ଗୋଟେ ଏଇଟା ଅନ୍ତର ନିହିତ ଜ୍ଞାନର ବିକାଶ, ଯିଏକି ସେ ଦିବ୍ୟାଙ୍ଗ ହେଲେ ବି, ଦିବ୍ୟାଙ୍ଗ ବୋଲି ମୁଁ କହିବି ନାହିଁ, ଏଇଟା ଠିକ୍ କଥା ନୁହଁ, କିନ୍ତୁ ତାର ଯେଉଁ ମାନେ ଇଚ୍ଛା ଶକ୍ତି, ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କର ସେବା କରିବା, ସେଟା ତାକୁ କଳନା କରାଯିବନି ମୋ ଭାଷାରେ। ଏହା ବ୍ୟତୀତ ଯଦି କିଏ ଅସୁବିଧାରେ ପଡ଼ିବାର ସେ ଦେଖନ୍ତି ବା ଶୁଣନ୍ତି, ଯଥା ସମ୍ଭବ ସେ ସେଠାରେ ପହଞ୍ଚିବା ସହ ତାଙ୍କ ସକ୍ଷମ ଅନୁଯାୟୀ ସେ କିଛି ନା କିଛି ସାହାଯ୍ୟ ନିଶ୍ଚିନ୍ତ କରନ୍ତି। କରୋନା ସମୟରେ ସେ ଗାଁରୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଆଜିର ଦୁନିଆରେ ଯେଉଁଠି ମଣିଷ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରୁଥିବା ବେଳେ ଶ୍ରୀକ୍ଷେତ୍ର କିନ୍ତୁ ଅନ୍ୟମାନଙ୍କ ପାଇଁ ବଞ୍ଚୁଛନ୍ତି, ଆଉ ଜୀବନ ସାରା ଏହି କାର୍ଯ୍ୟ ଜାରି ରଖିବେ ବୋଲି ସଂକଳ୍ପବଦ୍ଧ ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀକ୍ଷେତ୍ରଙ୍କ ବାପା ମା। ତିନିଟା ପୁଅ ଝିଅ ମରିଗଲେ। ଚାରି ନମ୍ବର ପୁଅଟି ହ୍ୟାଣ୍ଡିକ୍ୟାପ୍ଟ, ଠିଆ ହେଉନଥିଲା, ଚାଲୁନଥିଲା, ବସୁନଥିଲା। କଟକ ନେଇଗଲି, ଗୋଲଟପୁର ଡାକ୍ତର କହିଲା ଭଲ। କରିବାକୁ ବହୁତ ପଇସା ଦରକାର। ଯାହା ହଉ, ଅଲ୍ଟେବରେ ରହିଲୁ 2 ବର୍ଷ। କହିଲେ 2 ବର୍ଷ, ମୁଁ କହିଲି 5 ବର୍ଷ ରହିବି। 2 ବର୍ଷ ରହିବା ପରେ ବହୁତ ଆଡ଼ଭାନ୍ସ ହେଲା, ଚାଲିଲା, ଠିଆ ହେଲା, ବସିଲା। ଏସବୁ ଦୁଃଖ। ପାଠ କ'ଣ ପଢ଼ିଛନ୍ତି ପୁଅ? ପାଠ ବିଏ ପାସ୍ କରିକି ଅଛନ୍ତି। କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ? ସରକାରଙ୍କୁ ଅନୁରୋଧ କରୁଛୁ କି ଚାକିରି ଟେ ଦେଲେ ଭଲ ହୁଅନ୍ତା ପଞ୍ଚାୟତ ତରଫରୁ। ତିନିଟା ପିଲା ତ ଗଲେ, ଆଉ 4 ନମ୍ବର ପୁଅ ଭଗବାନ ଏଇଆ କଲା। ଭଗବାନଙ୍କ ଆଶୀର୍ବାଦରୁ ପୁଅ ଏଇଭଳିଆ ଭଲରେ ରହୁ, ସମସ୍ତଙ୍କ ସେବା କରୁ, ଠାକୁର ତାକୁ ଆଶୀର୍ବାଦ ଦଉ, ଭଲରେ ରହୁ। ଆଉ ମୁଁ ତ ଏଇ ଦୁଃଖରେ ଅଛି, ଆଉ କ'ଣ କରିବା? ବିଞ୍ଜାରପୁରରୁ ବିଷ୍ଣୁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।